ଓଡ଼ିଆ ଫିଲ୍ମ ଦୁନିଆ ଏବଂ ହିନ୍ଦୀ ଫିଲ୍ମ ଦୁନିଆ ମଧ୍ୟରେ ବହୁତ କିଛି ପାର୍ଥକ୍ୟ ଆମେ ଦେଖି ଆସିଥିଲୁ କିଛି ବର୍ଷ ପୂର୍ବରୁ। କିନ୍ତୁ ବର୍ତ୍ତମାନ ଦିନରେ ଏଗୁଡ଼ାକ ସବୁ ସମାନ ବଲିଉଡ୍ ହେବାରେ ସାମ୍ନାରେ ଆରମ୍ଭ ଓଡ଼ିଆ ହେଲାଣି। ମୁଭିର କିଛି ମୂଲ୍ୟ ନଥିଲା। ବର୍ତ୍ତମାନ ସେସବୁ ଚେଞ୍ଜ ହେଇ ଆସିଲାଣି ଆଉ ଓଡ଼ିଆ ମୁଭିର ପ୍ରସିଦ୍ଧଟା ବଢ଼ି ବଢ଼ି ଲାଗିବାରେ ଅଛି। ଓଡ଼ିଆ ଫିଲ୍ମରେ ବର୍ତ୍ତମାନ ସବୁ ଏମିତିକା ଗାନ ସବୁ ବାହାରୁଛି ଯାହା ଶୁଣିବାକୁ ବହୁତ ମନ ଖୁସି ଲାଗୁଛି, ବହୁତ ମନୋରମ ମନ ଛୁଆଁ ଗୀତଟିଏ ବାହାରୁଛି। ଆକ୍ଟିଂ, ସୁଟିଂ ଏବଂ ମ୍ୟୁଜିକ୍ରେ ବହୁତ ଚେଞ୍ଜେସ୍ ଆସିଲାଣି। ହିରୋ ଅନୁଭବ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି। ଆପଣମାନେ କେଉଁ ହିରୋ ପସନ୍ଦ କରୁଛନ୍ତି ତା ଉପରେ ମୋତେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆକି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର ମଧ୍ୟ କରନ୍ତୁ। ସେ ତାଙ୍କ କ୍ୟାରିୟରରେ ବହୁତ ସୁନ୍ଦର ମୁଭି ଯାକ କାଢ଼ିଲେ ଏବଂ ତାଙ୍କ ଆକ୍ଟିଂ ଯୋଗୁଁ ଆଜି ଓଡ଼ିଆ ଚଳଚ୍ଚିତ୍ର ତାକୁ ସାଲାମ କରୁଛି। ବର୍ତ୍ତମାନ ସେ ରାଜନୀତିରେ ଅଛନ୍ତି, ଲୋକସଭାର ସାଂସଦ ହୋଇକି ଅଛନ୍ତି। ଅନୁଭବ ସାରଙ୍କର କେଉଁ ମୁଭି ଆପଣଙ୍କୁ ପସନ୍ଦ ଲାଗୁଛି ଆଉ କେଉଁ ଆକ୍ଟିଂରେ ସେ ନୂଆକି ଆସିବା ଦରକାର ସେ ଉପରେ ମୋତେ କମେଣ୍ଟ କରିବେ। ପୂଜା ତାର ଫିଲ୍ମ ଲାଇଫ୍ରେ ବହୁତ ସୁନ୍ଦର କ୍ୟାରିୟରଟେ ଗଢ଼ି ଅଛନ୍ତି। ଆଉ ସେ ସାଉଥ୍ ହିନ୍ଦୀ ସିନେମା ଏସବୁଥିରେ ଏତେ ସୁନ୍ଦର ମୁଭି ଯାକ ଦେଇ ଅଛନ୍ତି ଯେ ଲୋକ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି। ଫିଲ୍ମ ଲାଇଫ୍ ନୁହେଁ, ତାର ରିଏଲ୍ ଲାଇଫ୍ରେ ମଧ୍ୟ ସେ ବହୁତ ସୁନ୍ଦର ଭାବରେ ଅଛନ୍ତି। ଆଉ ତାଙ୍କର ଫିଲ୍ମ ଲାଇଫ୍ଟା ଏତେ ସୁନ୍ଦର ମାତ୍ରାରେ ଯାଉ ବୋଲି ଯେଉଁମାନେ ପସନ୍ଦ କରୁଛନ୍ତି ପ୍ଲିज़ ଲାଇକ୍ एंड कमेंट। जिंदगी तो मुश्किल से कटती है यारो, उसको सुंदर बनाना आपके हाथ में है। कोशिश करने से ही आपको सफलता मिल सकती है। ତାର ଫିଲ୍ମ ଲାଇଫ୍ରେ ବହୁତ ସୁନ୍ଦର ଛବିମାନ ଦେଇ ଚାଲି ଅଛନ୍ତି ଆଉ ଦେଉଥିବେ ମଧ୍ୟ। ଅଲ୍ଲୁ ଅର୍ଜୁନଙ୍କ ସହିତ ସୁଟିଂ କରି ସେ ବହୁତ ଲୋକପ୍ରିୟତା ପାଇଥିଲେ। ବର୍ତ୍ତମାନ ରାଧେଶ୍ୟାମ ଚର୍ଚ୍ଚିତ ମୁଭିଟିଏ। ବର୍ତ୍ତମାନ ରାଧେଶ୍ୟାମ ମୁଭି ଆପଣଙ୍କର ସିନେମା ଘରରେ ଆପଣ ଯାଆନ୍ତୁ ଆଉ ଦେଖିବେ ଆଉ ଆସିବେ।